ଆପଣଙ୍କର କୋଲେଷ୍ଟ୍ରୋଲ୍ ବଢ଼ୁଛି କି? ଆପଣ କୋଲେଷ୍ଟ୍ରୋଲ୍କୁ ନେଇ ଚିନ୍ତିତ ଅଛନ୍ତି କି? କେମିତି କରିବେ କୋଲେଷ୍ଟ୍ରୋଲ୍କୁ ନିୟନ୍ତ୍ରଣ? ଆସନ୍ତୁ ଜାଣିବା କୋଲେଷ୍ଟ୍ରୋଲ୍ କମାଇବାର ଉପାୟ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଆଧୁନିକ ଜୀବନଶୈଳୀ ତଥା ଅସନ୍ତୁଳିତ ଖାଦ୍ୟଶୈଳୀ କାରଣରୁ ପ୍ରାୟତଃ ଅଧିକାଂଶ ଲୋକେ କୋଲେଷ୍ଟ୍ରୋଲ୍ ବଢ଼ିବାକୁ ନେଇ ବେଶ୍ ଚିନ୍ତିତ ରହୁଛନ୍ତି। କ'ଣ କଲେ ଶରୀରରୁ କୋଲେଷ୍ଟ୍ରୋଲ୍କୁ କମ୍ କରିବେ ସେ ନେଇ ଅନେକ ଦୁଶ୍ଚିନ୍ତା ଭିତରେ ମଧ୍ୟ ରହୁଛନ୍ତି, କିନ୍ତୁ ଚିନ୍ତା କିମ୍ବା ଦୁଶ୍ଚିନ୍ତାରେ ରହିଲେ କୋଲେଷ୍ଟ୍ରୋଲ୍ କମିବ ନାହିଁ। ଏଥିପାଇଁ ସନ୍ତୁଳିତ ଜୀବନଶୈଳୀ ସହିତ ସଠିକ୍ ଉପାୟ ଆପଣାଇବାକୁ ପଡ଼ିବ। ତେବେ କ'ଣ ଆପଣ କୋଲେଷ୍ଟ୍ରୋଲ୍ ବଢ଼ିବାକୁ ନେଇ ଚିନ୍ତାରେ ଅଛନ୍ତି କି? ଯଦି ହଁ, ତେବେ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କୁ କହିବୁ ଶରୀରରୁ କୋଲେଷ୍ଟ୍ରୋଲ୍ କମ୍ କରିବାର ଶ୍ରେଷ୍ଠ ଏବଂ ସଠିକ୍ ଉପାୟ, ଯାହାଦ୍ୱାରା ଆପଣ ଆପଣଙ୍କ ଶରୀରରୁ କୋଲେଷ୍ଟ୍ରୋଲ୍ କମ୍ କରିବା ସହ ଏକ ସୁଖମୟ ଏବଂ ନିରୋଗ ଜୀବନ ବଞ୍ଚିପାରିବେ। ତେବେ ଯେତେବେଳେ ଶରୀରରେ କୋଲେଷ୍ଟ୍ରୋଲ୍ର ସ୍ତର ବଢ଼େ, ଅନେକ ସମସ୍ୟା ଦେଖାଯିବା ଆରମ୍ଭ କରେ। କୋଲେଷ୍ଟ୍ରୋଲ୍ ଶରୀରରେ ଏକ ପ୍ରକାର ଚର୍ବି, ଯାହା ଯକୃତ ଦ୍ୱାରା ଉତ୍ପନ୍ନ ହୋଇଥାଏ। ଏହି କୋଲେଷ୍ଟ୍ରୋଲ୍ ସ୍ନାୟୁକୋଷ ଏବଂ ହରମୋନ୍ ତିଆରି କରିବାରେ ସାହାଯ୍ୟ କରେ। ଯେତେବେଳେ ଏହି କୋଲେଷ୍ଟ୍ରୋଲ୍ ପ୍ରୋଟିନ୍ ସହିତ ମିଶିଯାଏ, ଏହା ଲିପୋପ୍ରୋଟିନ୍ ସୃଷ୍ଟି କରେ, ଯାହା ରକ୍ତରେ ଚର୍ବିର ଅବଶୋଷଣକୁ ରୋକିଥାଏ। ଶରୀରରେ ଦୁଇ ପ୍ରକାରର କୋଲେଷ୍ଟ୍ରୋଲ୍ ଥାଏ, ଗୋଟିଏ ଭଲ କୋଲେଷ୍ଟ୍ରୋଲ୍ ଏବଂ ଅନ୍ୟଟି ଖରାପ କୋଲେଷ୍ଟ୍ରୋଲ୍। ଖରାପ କୋଲେଷ୍ଟ୍ରୋଲ୍ ବହୁତ ଷ୍ଟିକ୍ ଏବଂ ମୋଟା ହୋଇଥାଏ। ଏହା ରକ୍ତବାହୀ ଏବଂ ଧମନୀରେ ଜମା ହୋଇଥାଏ, ଯେଉଁ କାରଣରୁ ରକ୍ତ ଅବରୋଧ ହୋଇପାରେ। ଏପରି ଅବସ୍ଥା ହୃଦୟ ଏବଂ ମସ୍ତିଷ୍କ ପାଇଁ ବିପଦଜନକ ଅଟେ। ତେବେ ଖରାପ କୋଲେଷ୍ଟ୍ରୋଲ୍ ଆପଣଙ୍କ ଖାଦ୍ୟ ଏବଂ ଅଭ୍ୟାସକୁ ପରିବର୍ତ୍ତନ କରି ନିୟନ୍ତ୍ରଣ କରାଯାଇପାରିବ। ଶରୀରରେ ଜମା ହୋଇଥିବା ଖରାପ କୋଲେଷ୍ଟ୍ରୋଲ୍ ହ୍ରାସ କରିବାରେ ରସୁଣ ଏକ ଭଲ ଉପାଦାନ। ରସୁଣରେ ଏନ୍ଜାଇମ୍ ଥାଏ, ଯାହା ଖରାପ କୋଲେଷ୍ଟ୍ରୋଲ୍ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ 2 ଲବଙ୍ଗ ଓ ରସୁଣ ଖାଆନ୍ତୁ। ଏହା ମଧ୍ୟ କୁହାଯାଇଛି ଯେ ରସୁଣ ନିୟମିତ ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରୋଲ୍ 9-15% ହ୍ରାସ ହୋଇପାରେ। ସେହିପରି ପ୍ରତିଦିନ ଅଁଳା ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଅଁଳା ଭିଟାମିନ୍ ସିରେ ଭରପୁର ଅଟେ। ଏହା ଖରାପ କୋଲେଷ୍ଟ୍ରୋଲ୍ ହ୍ରାସ କରିବାରେ ସାହାଯ୍ୟ କରେ। 1 ଅଁଳା ରସକୁ ଆଲୋଭେରା ରସରେ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ। ଏହାକୁ ନିୟମିତ ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରୋଲ୍ ନିୟନ୍ତ୍ରଣରେ ରହିଥାଏ। ଅଁଳାରେ ଥିବା ସାଇଟ୍ରିକ୍ ଏସିଡ୍ କୋଲେଷ୍ଟ୍ରୋଲ୍ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେବେ ଏହିସବୁ ଉପାୟ ଦ୍ୱାରା ଆପଣ ଖରାପ କୋଲେଷ୍ଟ୍ରୋଲ୍ରୁ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।